ଜୟ ଜଗନ୍ନାଥ। କେତେକ ଖବର ମଣିଷର ଜୀବନକୁ ଗୋଟିଏ ମୁହୂର୍ତ୍ତରେ ବଦଳାଇ ଦିଏ। କେତେକ ମୁହୂର୍ତ୍ତ ଏମିତି ଥାଏ, ଯାହାକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ସାରା ଜୀବନ ଭୁଲି ହୁଏନି। ଏହା ସେମିତି ଏକ ଦିନର କଥା। ସେଦିନ ହସ୍ପିଟାଲରେ ମୋ ଅଫିସରେ ବସି ରୋଗୀମାନଙ୍କ କାମରେ ବ୍ୟସ୍ତ ଥିଲି। ହଠାତ୍ ମୋ ମୋବାଇଲ ବାଜି ଉଠିଲା। ଦେଖିଲି, ମୋ ଝିଅର ଫୋନ୍। ଭାବିଲି, ସବୁଦିନ ପରି କୋଚିଂରେ ପହଞ୍ଚି ମୋତେ ଜଣାଇବା ପାଇଁ ଫୋନ୍ କରିଛି। କିନ୍ତୁ ସେଦିନ ତାର କଣ୍ଠସ୍ୱରରେ ଥିଲା ଅସହାୟ କାନ୍ଦ। କାନ୍ଦି କାନ୍ଦି ସେ କହିଲା, "ନନା, ମାନସ ମାମୁଁ ଆଉ ନାହାନ୍ତି।" ସେହି ଗୋଟିଏ ବାକ୍ୟ ଶୁଣି ଲାଗିଲା, ସତେ ଯେପରି ମୋ ପାଦତଳୁ ମାଟି ଖସିଗଲା। ମୁଣ୍ଡ କିଛି କାମ କରୁନଥିଲା। କେବଳ ଗୋଟିଏ କଥା ମନରେ ଘୂରି ବୁଲୁଥିଲା, ଏମିତି କେମିତି ହୋଇପାରେ? ସଙ୍ଗେ ସଙ୍ଗେ ଘରକୁ ଯାଇ ମୋ ସ୍ତ୍ରୀଙ୍କୁ ନେଇ ବାହାରି ପଡ଼ିଲି ରଣପୁର ନିକଟ ଆମ୍ବଝର ଗାଁ ଅଭିମୁଖେ। ସେଦିନ ଥିଲା ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଏକପଟେ ସାରା ଜଗତ ଜଗନ୍ନାଥଙ୍କ ବାହୁଡ଼ାକୁ ନେଇ ଆନନ୍ଦରେ ମଗ୍ନ ଥିଲା, ଆଉ ଅନ୍ୟପଟେ ଗୋଟିଏ ପରିବାର ଓ ଗୋଟିଏ ଗାଁ ଅସୀମ ଶୋକରେ ଭାଙ୍ଗି ପଡ଼ିଥିଲା। ବାଟରେ ଜାଣିବାକୁ ପାଇଲି, ମାନସଙ୍କ ପାର୍ଥିବ ଶରୀର ରଣପୁର ହସ୍ପିଟାଲରେ ଅଛି। ମୁଁ ସିଧା ସେଠାକୁ ଚାଲିଗଲି। ହସ୍ପିଟାଲର ପୋଷ୍ଟମର୍ଟମ କକ୍ଷରେ ପହଞ୍ଚି ଯେଉଁ ଦୃଶ୍ୟ ଦେଖିଲି, ତାହା ଆଜି ମଧ୍ୟ ଆଖି ଆଗରେ ଜୀବନ୍ତ। ମାନସଙ୍କ ନିର୍ଜୀବ ଶରୀର। ଡାକ୍ତରମାନେ ପୋଷ୍ଟମର୍ଟମ ଶେଷ କରି ଶରୀରକୁ ସିଲେଇ କରୁଥିଲେ। ସେହି ଦୃଶ୍ୟ ଦେଖି ମୋ ଛାତି ଫାଟି ଯାଉଥିଲା। କିନ୍ତୁ ଲୁହ ଛଡ଼ା ଆଉ କିଛି କରିବାର ଶକ୍ତି ନଥିଲା। ମୋ ସ୍ତ୍ରୀ ମଧ୍ୟ ଦେଖିବାକୁ ଚାହିଁଥିଲେ। ମୁଁ ତାଙ୍କୁ ଅଟକାଇ ଦେଲି। କାରଣ ସେହି ଦୃଶ୍ୟ ସହିବା ସହଜ ନଥିଲା। ସମସ୍ତ ଆନୁଷ୍ଠାନିକ କାମ ଶେଷ କରି ସ୍ୱର୍ଗରଥରେ ମାନସଙ୍କ ପାର୍ଥିବ ଶରୀରକୁ ନେଇ ଆମ୍ବଝର ଗାଁରେ ପହଞ୍ଚିଲୁ। ସେଠାରେ ଯାହା ଦେଖିଲି, ତାହା କୌଣସି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଥିଲା ଅଜସ୍ର ଲୁହ। କାରଣ ମାନସ କେବଳ ଗୋଟିଏ ମଣିଷ ନଥିଲେ, ସେ ସମସ୍ତଙ୍କ ହୃଦୟର ଲୋକ ଥିଲେ। ମାନସ ରଞ୍ଜନ ଦାସ। ବୟସ ମାତ୍ର 38 ବର୍ଷ। ପଛରେ ଛାଡ଼ିଗଲେ ତାଙ୍କ ସହଧର୍ମିଣୀ, 10 ବର୍ଷର ଝିଅ, 8 ବର୍ଷର ପୁଅ, ବୃଦ୍ଧ ବାପା ଓ ମାଆଙ୍କୁ। 24 ଜୁଲାଇ 2026 ସକାଳେ ସେ ଗୋଟିଏ ଘର ପ୍ରତିଷ୍ଠା କାର୍ଯ୍ୟକୁ ଯାଇଥିଲେ। ଗୋଟିଏ ଶ୍ଳୋକ ଆବୃତ୍ତି କରି ସାରି ଆଉ ଗୋଟିଏ ଶ୍ଳୋକ ପାଠ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ହଠାତ୍ ସେ ଟଳି ପଡ଼ିଲେ। ସେହିଠାରୁ ଆଉ କେବେ ଉଠିଲେ ନାହିଁ। କି ବିଚିତ୍ର ବିଧିର ବିଧାନ! ଏପଟେ ଜଗତର ନାଥ ପ୍ରଭୁ ଜଗନ୍ନାଥ ବାହୁଡ଼ା ପହଣ୍ଡିରେ ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ଆଉ ସେପଟେ ମାନସ ମଧ୍ୟ ଏହି ମିଛମାୟା ସଂସାରରୁ ନିଜର ଚିର ବାହୁଡ଼ା ନେଇ ଚାଲିଗଲେ। ଆଜି ବି ସେ କଥା ମନେ ପଡ଼ିଲେ ଆଖି ଓଦା ହୋଇଯାଏ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ଏତିକି ପ୍ରାର୍ଥନା, ଦିବଙ୍ଗତ ଆତ୍ମାଙ୍କୁ ଗତି ପ୍ରଦାନ କରନ୍ତୁ ଓ ଶୋକସନ୍ତପ୍ତ ପରିବାରକୁ ଏହି ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ଓମ୍ ଶାନ୍ତି। ଜୟ ଜଗନ୍ନାଥ।